TV. Ma qui, I wouldn't know. Ok, ok. Comunque, anche il pistolo, eh? In casino. Ehi, hey, con chi è qua? B-shot. Everyone. Each and everyone is in the game. I'm a good player. I'm going to get a plant. No intel. Connector to S. Bye. Palace Rose. Tinita Honda Palace Rose. Tinita Palace. What I meant for a slow up. Clear. Hey, just smoke paper, dala. Hey, bhai, also you smoke room, dala. This smoke room, it's. What a bench. Malla. Are they cut study or legal? Third. I'm going to go to the rider. I'm going to go to the hotel. I'm going to go to the hotel. I'm going to take a salad. Pilla
କାଲି ବି ହେନ୍ତି ଗୋଟେ ମର ଆଇଛି ମାକ୍ଟର ବାଲା ନିଆ ହେଲା କ'ଣ ସବୁ ଖାତ ଖାତ ପଟି ଯାଇଛି ଯଦି ମାଝା ଚୋର ଆଉ ବାହାରିବୁ ପୁଣି ଫାଙ୍କା ବାଲା ହିଁ ପାଇଛି ରେଟ୍ ପକେଇ ପଳେଇ ଆସିଗଲେ ଆସିଗଲେ ଆସିଲା ଆସିଗଲାଣି ବନାନା ଗଲା ମତେ ବନାନା ଗଲା ମତେ ବନାନା ଦି ଜଣ ଗୋଟେ ଥିଲା ସେଇଠି ସୁଷମା କେଉଁଠି ଗୋଟେ ଯିବ ଭାଇ ମୋ କଫି କେ ଥିଲା କି ଏ ଭାଇ ମୁଁ ବସ ପ୍ରପର ପାଟି କଲେ ହବନି ମୋର ମୁହଁରେ ତମର ଆଇଫୋନ୍ କିଏ ନେଲା କଲି ମାନେ ଖୁସି ଲାଗିବ ତାପରେ ଡିଷ୍ଟିଙ୍କସନ୍ ମାର୍କ ଆସିଗଲେ ଯେମିତି ନାଗିବ ଯେ ଆରେ ରାଇଟ୍ ଦି ଜଣ ଅଛନ୍ତି ରାଇଟ୍ ଲେଫ୍ଟ ହଁ ସେଇଠି ଅଛି ତଳେ ଗୋଟେ ତିନି ଜଣ ଏଇଠି ତାହେଲେ ପଳେଇ ଯାଉ ନାହାନ୍ତି ଗୋଟେ ଜଣେ ଲୁଜ୍
ମେସି ମାରିବ ଭାଇ ବାସ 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 ବଢିଆ Yo, what's up? Kya hal chal? Yo, what's up? Kya hal chal? 10 minute la, mam sports ke ki confused bhi kaate hai, main khadi ki kaate hai, main kaate hai kya? Aa gote, aa gote de ji, mari de. Bola bola bola. Tumhe ping kariyo na au. Left right out, left right. ক্লোজ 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 বম্পটার বইছ রে দেখি কিছু না এই গলা না না গোটে পিটি ওটে অপ্পা বড়িয়া থ্যাঙ্ক ইউ না এই গ্রাফ এক হিট নাও সব আ হ্যাপ এরি এরি করছলা আ ମୁଁ ଆଗରେ ନଥିଲି ଫିର୍ ମୁଁ ପଶିବି ଫିର୍ ବି ପଶିବି ଫାଷ୍ଟ କାହାର ଆବେ ଆ ଦିଟା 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 ବାନ୍ଧା ଆଉ ଗୋଟେ ଆଉ ଗୋଟେ ଜେଟ୍ ବମ୍ ହଁ ଭଲ ଭାଇ ଦିଟା ଥିଲେ ଦିଟା ଥିଲେ ଆସିଲେ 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 ମଲେ ମଲା ବିଚରା ଆସିବେ ଇଏ ବି ନବ ଇଏ ବି ନବ ଇଏ ବି ନବ ହୋଇଛି ନା ପଳେଇ ସାଇଡ୍ ପଶୁ ସାଇଡ୍ ବି ପଳେଇଲା ଆସ କାଢି ଆସ ଏ ନିଜା ନିଜାରେ ହଁ ବଢିଆ ଡିଫ୍ୟୁଜ୍ ସକ୍ସେସ୍ ଡିଫ୍ୟୁଜ୍ ବସ ଆନ୍ସର୍ ଅଢ଼େଇଶହ ମୋର ପଳଉଛି ଦୌଡ଼ିଛନ୍ତି ଆମେ ଟୋକା ଖାଇବି ଆଉ ଗୋଟେ ଅଛି ମିଟର ଆଉ ଗୋଟେ ଖାଲି କରୁନା